ଠାକୁର ନନା ଆସି କିଛି ଏମିତି କହିଲେ। ସାଙ୍ଗମାନେ ଏଇଟା ଡିସେମ୍ବର ଥିଲା ମୋ ଜନ୍ମଦିନ। ସାକୁର ସହ ଜଳଖିଆ ଖାଇ ଆସିଲା ପରେ ଦେଖିଲି ବୁଟୁ ଡନ୍ ମମି ପାଖେ। ଗାଧବାଧା ସାରି ମମିଙ୍କୁ ମୁଣ୍ଡିଆଟେ ମାରିଦେଲି। ତାପରେ ବୁଟୁ ସହ ଖେଳୁ ଖେଳୁ ସନ୍ଧ୍ୟା ହେଇଗଲା। ସାକୁରାକୁ ଧରି ଚାଲିଗଲି ମାର୍କେଟ ଟିକେ କିଣାକିଣି କରିବାକୁ। ଘରକୁ ଫେରି ବୁଟୁ ଡନ୍ କୁ ଗୋଟେ ବେଲୁନ ମାଗିଲା ପରେ ତାର କିଛି ଏମିତି ରିଆକ୍ସନ। ସେତିକି ଭିତରେ ସିମ୍ପଲରେ ସଜେଇ ଦିଆଗଲା ମୋ ସେଲିବ୍ରେସନ ପାଇଁ। କେକ୍ କଟିଂ ହେଲା, କେକ୍ ଖୁଆଖୁଇ ବି ହେଇଗଲୁ। ସମସ୍ତେ ମୋ ପାଇଁ ଚକଲେଟ୍ ଆଣିଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଜଣେ ସ୍ପେଶାଲ ଗିଫ୍ଟ ଦେଇଥିଲେ। ଗିଫ୍ଟଟା ଫିଟେଇକି ଦେଖିଲା ପରେ ତାପରେ ବୁଟୁ ଡ୍ୟାନ୍ସ କରି ଏଣ୍ଟରଟେନମେଣ୍ଟ କରିଦେଲା ଆମକୁ। सोना हसिया कार बस मोर मन लखी करके सब